ମାରୁତାକୁ କଥା କହିବା ଥିଲା ଶିଖାଇ ସିଏ ବଡ ହେଇ ମୌନ ରଖାଏ ଜୋର ଦେଇ। ବାବା ଆଗକୁ ଇଲେକ୍ସନ ଅଛି, ମୁଁ ଯୋଉଠି କହିବି ସେଇଠି ଦବ। ଯଦି ବ୍ୟତିକ୍ରମ ହୁଏ କର ଚାଳନ ହେଇପାରେ। କହୁଛି କର ଚାଳନ ହେଇପାରେ। ତାହେଲେ ବାପା ମା ଶିଖେଇଲେ ଆଜ୍ଞା, ପରିଚୟ ଦେଲେ, ଅଜା ଆଈ ମାମୁଁ ମାଇଁ ଦାଦା ଖୁଡି ସମସ୍ତଙ୍କ ବିଷୟରେ ଆଜ୍ଞା ଜଣେଇଲେ। ସେ ପୁଅ ବଡ ହେଇ ସେ ପୁଅ ବଡ ହେଇ ବାପା ମାଙ୍କୁ ଚୁପ କରି ବସେଇ ଦେଲା। ବାର୍ଦ୍ଧକ୍ୟ ବୟସ ଆଜ୍ଞା ପହଞ୍ଚିଛି ଡାକ୍ତର। ଆପଣ ମାନଙ୍କ ନିକଟରେ ଗୋଟିଏ ପଦ, ଆପଣ ମାନଙ୍କର ଆଜ୍ଞା 32 ବର୍ଷ ପର୍ଯ୍ୟନ୍ତ ଯାହାଙ୍କର ପରମାୟୁ ଥିଲା, ଏ ଉତ୍କଳୀୟ ସଂସ୍କୃତି ପରମ୍ପରା ତଥା ଏ କିମ୍ବଦନ୍ତୀର ଜଣେ ଆଜ୍ଞା କିମ୍ବଦନ୍ତ ପୁରୁଷ, ଜଗତଗୁରୁ ଭାବରେ ସମସ୍ତଙ୍କ ନିକଟରେ ଆଜ୍ଞା ପରିଚିତ। ରଚନା କରି ଯାଇଥିବା ଅମୃତମୟ ଗ୍ରନ୍ଥଟିର ନାମ ହଉଛି ଆଜ୍ଞା ମୋହବୁଦ୍ଗର। ଅଙ୍ଗାଙ୍ଗଳିତ ପରିତାନ ମଣ୍ଡଳ କିଛି କହିପାରିବାର ନାହିଁ। ତମେ ଚୁପ ହୋଇ ବସ, ମୁଁ ଯାହା କହିବି ତମେ ସେଇଆ କରିବ। ଆଜ୍ଞା ଏସବୁ ହେଇଛି, ହଉଛି ଆଜ୍ଞା ବର୍ତ୍ତମାନ ଏ କଳିକାଳ। ଛାଡ଼ନ୍ତୁ ସେ କଥା ଆଜ୍ଞା। ଆଗକୁ ବଢିଲେ ଯୁବକ ଭାଇ ମାନଙ୍କର ରାଗ ହିଂସା ମୋ ପ୍ରତି ବଢିଯିବ, କିନ୍ତୁ କ୍ଷମା କରିବେ ଆଜ୍ଞା। ଯାହା ସମାଜରେ ଆଜ୍ଞା ଘଟି ଚାଲିଛି, ନୀତିକାର ମାନଙ୍କର ଆଜ୍ଞା ଏଇ ପଦ କଥାକୁ ଆଜ୍ଞା ଆପଣ ମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିଦେଇଛି। ଯଦି ମୋର ଭାଷା ଚଳରେ କୌଣସି ସ୍ଥାନ ଯଦି ତ୍ରୁଟି ରହିଯାଉଥାଏ, ତାହେଲେ ଆପଣମାନେ ମତେ ନିଜ ଉପରେ ଆଜ୍ଞା କ୍ଷମା ଦେବେ। ମା ବସିଛନ୍ତି ଆଜ୍ଞା ମା କୈକେୟୀ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ସେଇ କଥା କହିଲେ ପରେ, ଯେତେବେଳେ ତୁ ବାଳୁକ ଥିଲୁ, ଛୋଟଟା ହେଇଥିଲୁ, ଖାଇବା ପାଇଁ ଆଦୌ ଇଚ୍ଛା କରିଲୁ ନାହିଁ, ଅଯଥା କଲୁ। ପୋଡ ପିଠା ମୁଁ ତତେ ଖୁଆଇ ଦଉଥିଲି, ଠିକ ସେହି ସମୟ ଗୋଟେ କାକ ଉପରେ ତୁ ନଜର ପଡିଲା। କାକଟିକୁ ଧରେଇ ଦେବା ପାଇଁ ମୋ ପାଖରେ ଜିଦ୍ କଲୁ, କହିଲୁ ମା ଏ କାକଟିକୁ ତୁ ଧରେଇ ଦେ, ତତେ ମୁଁ କଥା ଦଉଛି ନିଶ୍ଚିତ ଆଜି ଖାଇବି। ଆରେ ଧନ ତୁ ଏଡେ ଅବୁଝାରେ ପାଗଳା। ଏ ପୁଅ, ଆରେ ମାମ କାଉ ଧରେଇ ଦେବି, ଇଏ କାକଟିକୁ ଧରେଇ ଦେବି, ଇଏ ଉଡନ୍ତା ଯିବ, ସେ ଉଡି ଚାଲିଯିବ, ଧରେ ମୁଁ ପାରିବି ନା। ଇଏ ସମ୍ଭବ କଥା ତୁ କହୁଛୁ? ୟାକୁ ମୁଁ ଧରିବାକୁ ଗଲେ ୟାର ଡେଣା ଅଛି, ଉଡି ଚାଲିଯିବ। ଯାହା ଅସମ୍ଭବ ତୁ ଖାଇବୁନି। ଏ ଅଝଟ ନ ହୋଇ ବେକା ମତେ ଶୋଇବା ସବାରି ବେକ ନାହିଁ। ଅଝଟ କର, ମୋ ପାଗଳାଟା, ମୋ ଧନଟା, ତୁ ଖଣ୍ଡେ ଖାଇଦେ। ଯେତେ ବୁଝେଇଲେ ରାମଚନ୍ଦ୍ର ଆଦୌ ଖାଉନାହାନ୍ତି। ମନେ ପକେଇ ଦଉଛନ୍ତି ଆଜ୍ଞା ବିଗତ ଘଟଣା। ମା କୈକେୟୀ ଖଣ୍ଡେ ଖଣ୍ଡେ ପିଠା ଆଜ୍ଞା ଫିଙ୍ଗିଲେ,